ଆସନ୍ତୁ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଥିବା 10ଗୋଟି ପ୍ରଶ୍ନ ଓ ତାହାର ଉତ୍ତର ଆଲୋଚନା କରିବା। ପ୍ରଥମ ଭାଗ। ପ୍ରଥମ ପ୍ରଶ୍ନ, ଆଦି ପୁସ୍ତକର ଲେଖକ କିଏ? 1. ହାରଣ, 2. ଯେରେମିୟ, 3. ମୋଶା, 4. ଯିଶାୟ। ସଠିକ୍ ଉତ୍ତରଟି ହେଲା ମୋଶା। ଦ୍ୱିତୀୟ ପ୍ରଶ୍ନ, ଆଦି ପୁସ୍ତକରେ କେତୋଟି ପଦ ଅଛି? 1. 1320, 2. 1250, 3. 1533, 4. 1130। ସଠିକ୍ ଉତ୍ତରଟି ହେଲା 1533। ତୃତୀୟ ପ୍ରଶ୍ନ, କେଉଁ ଦିବସର ସୃଷ୍ଟିକୁ ଉତ୍ତମ କୁହାଯାଇ ନାହିଁ? 1. ଦ୍ୱିତୀୟ ଦିବସ, 2. ତୃତୀୟ ଦିବସ, 3. ଚତୁର୍ଥ ଦିବସ, 4. ଷଷ୍ଠ ଦିବସ। ଉତ୍ତରଟି ହେଲା ଦ୍ୱିତୀୟ ଦିବସ। ଚତୁର୍ଥ ପ୍ରଶ୍ନ, କିଏ ଜନ୍ମ ନ ହୋଇ ମୃତ୍ୟୁ ଭୋଗ କରିଥିଲେ? 1. ଏଲିୟ, 2. ହନୋକ, 3. ମୋଶା, 4. ଆଦମ ଓ ହବା। ଉତ୍ତରଟି ହେଲା ଆଦମ ଓ ହବା। ପଞ୍ଚମ ପ୍ରଶ୍ନ, ମନୁଷ୍ୟର ନିର୍ମାଣ କେଉଁ ଦିନ ହେଲା? 1. ଷଷ୍ଠ ଦିବସ, 2. ତୃତୀୟ ଦିବସ, 3. ପଞ୍ଚମ ଦିବସ, 4. ପ୍ରଥମ ଦିବସ। ଉତ୍ତରଟି ହେଲା ଷଷ୍ଠ ଦିବସ। ଷଷ୍ଠ ପ୍ରଶ୍ନ, କେଉଁ ଦିବସକୁ ଈଶ୍ୱର ଆଶୀର୍ବାଦ କରି ପବିତ୍ର କଲେ? 1. ପ୍ରଥମ ଦିବସ, 2. ତୃତୀୟ ଦିବସ, 3. ପଞ୍ଚମ ଦିବସ, 4. ସପ୍ତମ ଦିବସ। ଉତ୍ତରଟି ହେଲା ସପ୍ତମ ଦିବସ। ସପ୍ତମ ପ୍ରଶ୍ନ, କେଉଁ ଉପାଦାନ ଦ୍ୱାରା ମନୁଷ୍ୟ ନିର୍ମିତ ହୋଇଥିଲା? 1. ବାଲିରୁ, 2. କାଦୁଅରୁ, 3. ଭୂମିର ଧୂଳିରୁ, 4. ଚୂନରୁ। ଉତ୍ତରଟି ହେଲା ଭୂମିର ଧୂଳିରୁ। ଅଷ୍ଟମ ପ୍ରଶ୍ନ, ଏଦେନ ଉଦ୍ୟାନକୁ ରକ୍ଷା ଓ ସୁସଜ୍ଜିତ କରିବା ପାଇଁ ଈଶ୍ୱର କାହାକୁ ନିଯୁକ୍ତ କଲେ? 1. ମନୁଷ୍ୟକୁ, 2. କିରୁବଗଣକୁ, 3. ସଦାପ୍ରଭୁ ନିଜେ, 4. ଆଦମଙ୍କୁ। ଉତ୍ତରଟି ହେଲା ମନୁଷ୍ୟକୁ। ନବମ ପ୍ରଶ୍ନ, ବାଇବଲରେ ପ୍ରଥମ ପ୍ରଶ୍ନ କିଏ ପଚାରିଥିଲେ? 1. ଆଦମ, 2. ହବା, 3. ସର୍ପ, 4. କଏନ। ଉତ୍ତରଟି ହେଲା ସର୍ପ। 10 ନମ୍ବର ପ୍ରଶ୍ନ, ଅମୃତ ବୃକ୍ଷ ପୃଥିବୀର କେଉଁଠାରେ ଅଛି? 1. ଏଦେନ ଉଦ୍ୟାନରେ, 2. ସ୍ୱର୍ଗରେ, 3. ମୋଆବରେ, 4. ଇସ୍ରାଏଲରେ। ଉତ୍ତରଟି ହେଲା ଏଦେନ ଉଦ୍ୟାନରେ।